ମୁଣ୍ଡ କୁଣ୍ଡେଇ ଦେ। ହଁ ଟିକେ ଟିକେ ମୁଣ୍ଡ କୁଣ୍ଡେଇ ଦେ। ତା ମୁଣ୍ଡରେ ଇଲୋ ମୋ ମୁଣ୍ଡରେ ଆପେ। ଆଉ କୁଣ୍ଡେଇବୁନି? ହଁ କୁଣ୍ଡେଇ। ଫ୍ରେଣ୍ଡସ୍ ମୋ ଗୁଗୁ ଆଜି ମୋ ମୁଣ୍ଡ କୁଣ୍ଡେଇ ଦେଉଛି ଦେଖନ୍ତୁ। ହଁ କୁଣ୍ଡେଇ ଦେ ମୁଣ୍ଡ। ହଗିବ। ନାଚ ନାଚ ଆମର ନାଚ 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 ଟିକେ ନାଚିଦିଅ। ତାଳି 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 ହଁ ତାଳି ତାଳି ଟିକେ ନମ କରିଦିଅ। ହଁ ନାଚ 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 କରିଦିଅ। ନାଚ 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 ଟିକ୍ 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 ଆମନୁ ନାଚ ନାଚିଦିଅ ନାଚିଦିଅ।